ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଜୈନିକ ସଂଖ୍ୟାଲଘୁ ଯୁବକ ଫେସବୁକ୍ରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବାରୁ ତାକୁ ଗିରଫ କରାଯାଇଛି। ବଣାଇଗଡ଼ରେ ବସବାସ କରୁଥିବା ମହମ୍ମଦ ନୈସାଦ ତାଙ୍କ ଫେସବୁକ୍ ଆକାଉଣ୍ଟରେ ବହୁତ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ। ଏଥିରେ ହିନ୍ଦୁ ସମ୍ପ୍ରଦାୟ ସହିତ ବଜରଙ୍ଗ ଦଳ ଓ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଲେଖି ତାର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହାକୁ ସ୍ଥାନୀୟ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଫେସବୁକ୍ରେ ଦେଖିବା ପରେ ବଣାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଣାଇ ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏହାର ତଦନ୍ତ କରି ଉକ୍ତ ଯୁବକକୁ ଧରି ଥାନାରେ ପଚରାଉଚରା କରିଥିଲେ। ତଦନ୍ତରେ ସଠିକ୍ ପ୍ରମାଣ ମିଳିବା ପରେ 1860/294/295/253 କ ଧାରାରେ ମାମଲା ରୁଜୁ କରି ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାକୁ ଜାମିନ ନ ମିଳିବାରୁ ମହମ୍ମଦ ନୈସାନଙ୍କୁ ବଣେ ହାଜତକୁ ପଠାଇ ଦିଆଯାଇଛି। ବଣେ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।